ଶେଷ ହେଲା ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ଜିଜା ଲଗାଇ ଦେଇଥିଲେ ସବୁ ରାଜନୈତିକ ଦଳ। ପ୍ରଚାର ଶେଷ ଦିନରେ ନିଜେ ନିଜର ପ୍ରଚାର ମୈଦାନକୁ ଓହ୍ଲାଇଥିଲେ ହେଭିୱେଟ ନେତା। ଘର ଘର ବୁଲି ପାର୍ଟିଙ୍କ ପାଇଁ କରିଥିଲେ ଭୋଟ ଭିକ୍ଷା। ବିଜେଡି ପକ୍ଷରୁ ବରିଷ୍ଠ ନେତାଙ୍କ ସହିତ ପ୍ରଚାର କରିଥିଲେ ମହିଳା। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବଡ଼ ବ୍ୟବଧାନରେ ଜିତାଇବା ପାଇଁ ଝାଳବୁହା ପ୍ରଚାର କରିଥିଲେ ନେତା। ପ୍ରଚାରର ଶେଷ ଦିନରେ ୱାର୍ଡ ଠୁ ପଞ୍ଚାୟତ ପର୍ଯ୍ୟନ୍ତ ବୁଲି ବୁଲି ପ୍ରଚାର କରିଥିଲେ କଂଗ୍ରେସ ଓ ବିଜେପି। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ବ୍ରଜରାଜନଗରର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ଭୋଟ ଭିକ୍ଷା କରିଥିଲେ। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଓରିଏଣ୍ଟ ପେପର ମିଲ୍, ମହାନଦୀ ଆଦି ପ୍ରସଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚିଥିଲେ ରାଧାରାଣୀ। ସେହିପରି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ନିଜ କର୍ମୀ ଓ ନେତାଙ୍କୁ ଧରି କରିଥିଲେ ପ୍ରଚାର। ଆଜି ପ୍ରଚାର ଶେଷ ଦିନରେ ଏତେ ପ୍ରବଳ ଖରାରେ 40-42 ଡିଗ୍ରୀ ଟେମ୍ପରେଚର, ସେଥିରେ ସମସ୍ତେ ମା ମାଉସୀ ସମସ୍ତେ ଗାଁର ସମସ୍ତେ ମୁରବୀ ଏକାକାର ହେଉଛନ୍ତି ସଭା ସମିତିରେ। କେଉଁ ସଭାରେ ଆମର 1000-2000 ଲୋକଙ୍କର କମ୍ ନାହିଁ, ସେଇଟା ଆମକୁ ଆହୁରି ଆତ୍ମବିଶ୍ୱାସ ବଢ଼ୁଛି। ବଡ଼ ବ୍ୟବଧାନରେ ଅଳକା ଭଉଣୀ ଉପନିର୍ବାଚନରେ କାଲି ଛାଡ଼ି ପହରଦିନ ଭୋଟ ହେବ, ନିର୍ବାଚିତ ହେବେ, ଏଇଟା ନିଶ୍ଚିତ ହୋଇଯାଉଛୁ। ଏଇ ଜନ ସମୁଦ୍ର ଜନ ସମର୍ଥନ ସହଯୋଗ ବ୍ରଜରାଜନଗରର ଭୋଟର ଭାଇମାନେ ବହୁତ ସ୍ୱାଭିମାନୀ, ସେମାନେ ଚାହୁଁଛନ୍ତି ଯେ ସେମାନେ ଯିଏ ବିକାଶ କରିବ ଆଉ ଯିଏ କରୁଛି, ଯିଏ ସଂଗ୍ରାମ କରୁଛି, ଯିଏ ତାଙ୍କ ସାଙ୍ଗରେ ଅଛି ତାକୁ ହିଁ ଭୋଟ ଦେବେ। ସେମାନେ କହୁଛନ୍ତି, ତାଙ୍କ ଭାଷା ମୁଁ କହୁଛି, ଯେ ଜଣେ ତ ଜିତିଲେ ସୁନ୍ଦରଗଡ଼ ଯିବେ ଆଉ ଜଣେ ଜିତିକି ଭୁବନେଶ୍ୱର ପଳେଇବେ, ତ ଆମେ କାହା ପାଖକୁ ଯିବୁ? ତ ସେଥିପାଇଁ ସେମାନେ ଯିଏ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କୁ ହିଁ ଭୋଟ ଦେବେ, ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଅଛି। ବହୁଳ ଭାବରେ ଜନସମର୍ଥନ ରହିଛି ଏବଂ ଲୋକେ ଏ ଅଞ୍ଚଳରେ କଂଗ୍ରେସ କେବଳ ବିକାଶ କରିପାରିବ ବୋଲି ତାଙ୍କର ହୃଦବୋଧ ହୋଇଛି, ଏବଂ ସେଥିପାଇଁ ଆମେ ଯୁଆଡ଼େ ଯାଉଛୁ ବହୁ ଲୋକ ଆମକୁ ସମର୍ଥନ ଜଣାଉଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ଲୋକମାନେ ଉତ୍ସାହିତ ଅଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଲୋକେ ଆମକୁ ଭୋଟ ଦେବେ, ଜୟଯୁକ୍ତ କରାଇବେ ଏବଂ ଏ ଅଞ୍ଚଳର ଉନ୍ନତି କରିବାରେ ସହାୟକ ହେବେ। ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବୁଥ ମହା ପୋଲିଂ ଅଫିସର ଭୋଟିଂ ପାଇଁ 1228 ପୋଲିଂ ଅଫିସର ନିୟୋଜିତ କରାଯାଇଛି। 278 ବୁଥରେ ହେବ ମତଦାନ, ସେ ଭିତରେ 60 ବୁଥ ସମ୍ବେଦନଶୀଳ ଚିହ୍ନଟ ହୋଇଛି। 50% ବୁଥର ୱେବ୍ କାଷ୍ଟିଂ କରାଯିବ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗରୁମ୍ କରାଯିବ। 30 ମଡେଲ ପୋଲିଂ ବୁଥ କରାଯାଇଛି। 5 ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହେବେ। 312 ଜଣ ବୟୋଜ୍ୟେଷ୍ଠ ଓ ଦିବ୍ୟାଙ୍ଗ ଭୋଟର ବାଲାଟ ପେପରରେ ଭୋଟ ଦେଇସାରିଛନ୍ତି। ସନ୍ଧ୍ୟା 6 ପୂର୍ବରୁ ବାହାର ଲୋକଙ୍କୁ ନିର୍ବାଚନୀ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତଦାନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ରହିବ। 12 ବିକଳ୍ପ ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ ଭୋଟର। ଭୋଟରଙ୍କ ସହାୟତା ଲାଗି 1950 ଟୋଲ୍ ଫ୍ରି ନମ୍ବର ରହିଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ବୁଥରେ ସବୁ ବୁଥରେ ଲ ଆଣ୍ଡ ଅର୍ଡର ହିସାବରେ ସେନ୍ସିଟିଭିଟି ଆନାଲିସିସ୍ ମଧ୍ୟ କରାଯାଇଛି। ଟୋଟାଲ ଯେତେ ମୋଟ ବୁଥ ଅଛି ତା ଭିତରୁ 60 ବୁଥ ସେନ୍ସିଟିଭ ଡିକ୍ଲେୟାର ହୋଇଛି। ଏଇ ପ୍ରତ୍ୟେକ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ୱେବ୍ କାଷ୍ଟିଂ କିମ୍ବା ଆଡିସନାଲ ସେଣ୍ଟ୍ରାଲ ପାରାମିଲିଟ୍ରି ଫୋର୍ସ ଏସବୁ ଡିପ୍ଲୟ ହେବେ। 1 ଆଉ କିମ୍ବା ମୋର ଦେନ୍ 1 ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେତେ ବୁଥ ଅଛି ତାର 50% ବୁଥକୁ ୱେବ୍ କାଷ୍ଟିଂରେ କଭର କରାହେଇଛି। ଯେମିତି ରେଗୁଲାର ଯେ ଭୋଟିଂ ଚାଲିଥିବ ତା ଲାଇଭ ଫିଡ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ରିଟର୍ଣ୍ଣିଂ ଅଫିସର ଆର୍ ଆମ ଅଫିସଙ୍କ ମଧ୍ୟ ଆଭେଲେବଲ୍ ଥିବ। ଯେଉଁଠି କ୍ଲଟର ବୁଥ ଅଛି ସେଇଠି ଆମର CAPF ଦିଆହେଇଛି, ସେଣ୍ଟ୍ରାଲ ପୋଲିସ ଫୋର୍ସ ଦିଆହେଉଛି। ଯେଉଁଠି ମାନେ କ'ଣ ତିନିଟାରୁ ଅଧିକା ବୁଥ ଯେଉଁଗୁଡ଼ା ଅଛି ସେ ବୁଥରେ ଆମର ଗୋଟେ ଅଫିସର ଆଉ CAPF ମାନଙ୍କୁ ଡିପ୍ଲୟ କରାହେଇଛି। ତା ଛଡ଼ା ପୋଲିସ ପେଟ୍ରୋଲିଂ ଗାଡ଼ି 25 ପୋଲିସ ପେଟ୍ରୋଲିଂ ଗାଡ଼ି ୟୁଟିଲାଇଜ୍ କରାହେଇଛି ଏବଂ ପ୍ରତି ଥାନାରେ ଆମର ଟ୍ରାକିଂ ଫୋର୍ସ ବି ଅଛନ୍ତି। ମୋର ବୁଥରେ 144 ନମ୍ବର ବୁଥ, 1233 ଭୋଟର୍ସ ଅଛନ୍ତି। ଭୋଟ ଦାନଟା 7-6 ପର୍ଯ୍ୟନ୍ତ ହେବ, ଆଉ 5:30 ଆମର ମକପୁଲ ଆଦେ ମକପୁଲ ଷ୍ଟାର୍ଟ ହେବ। ଆସନ୍ତା 31 ତାରିଖରେ ହେବ ମତଦାନ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବ୍ରଜରାଜନଗରର 214,878 ଭୋଟର। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ କରାଯାଇଛି। ବ୍ରଜରାଜନଗରରୁ ସତ୍ରପା ସାମନ୍ତରାୟ, ରବିନାରାୟଣ ସାହୁ, ସୁରେନ୍ଦ୍ର ପାରିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।